ପୂର୍ବତନ ବିଧାୟକ କୈଳାଶ କୁଲଚିକା ଦୁଇ ବର୍ଷ ଅଢ଼େଇ ବର୍ଷ ପରେ ସିଏ ଦଶମପୁର ବ୍ଲକ୍ ଆଉ ନାରାୟଣପାଟଣା ବ୍ଲକ୍ ସଭାପତି ନିଯୁକ୍ତି ଉପରେ ଜିଲ୍ଲା ସଭାପତି ଜିଲ୍ଲା ସଭାପତିଙ୍କୁ ଏବଂ ମୋ ବିରୁଦ୍ଧରେ ଗୋଟେ ପାମ୍ପଲେଟ୍ ବାଣ୍ଟିଲେ ଏବଂ ଫେସବୁକ୍ରେ ଛାଡ଼ିଲେ। ମୁଁ କାଳେ ତାଙ୍କୁ ଟିକେଟ୍ ବେଳକୁ ଟଙ୍କା ମାଗିଥିଲି। ମୁଁ ତ ପି ସି କମିଟିର ମେମ୍ବର ଅଛି, ରାଜ୍ୟରେ ଏମ୍ ଏଲ୍ ମାନେ ଟିକେଟ୍ ଯେତେବେଳେ ସିଲେକ୍ସନ୍ ସେ କମିଟିର ମୁଁ ମେମ୍ବର ଅଛି। ଓଡ଼ିଶା ତ କୌଣସି ଲୋକ ମୋ ବିରୁଦ୍ଧରେ ଏ କଥା ଉଠାଇ ନାହାନ୍ତି। କୋରାପୁଟ ଜିଲ୍ଲାରେ ମୋ ରେକମେଣ୍ଡରେ ତ ଲୋକ ଟିକେଟ୍ ପାଇଛନ୍ତି, କୈଳାସ କୁଲ କୈଳାସ କୁଲଶିକା ବି ଗଲାଥର ଟିକେଟ ଗୋଟେଥର ଟିକେଟ୍ ପାଇଥିଲେ, ଆଉ ଗୋଟେ ଥର ପାଇଥିଲେ। ସେ ତ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହୋଇଥିଲେ, ଜିଲ୍ଲା ପରିଷଦ ଟିକେଟ୍ ତାଙ୍କୁ ଦେଇଥିଲି, ସଭାପତି ଥିଲା, ମୁଁ ସଭାପତି ଥିଲାବେଳେ ସେତେବେଳେ ତ ସେ କଥା ଉଠିନଥିଲା। ନିର୍ବାଚନ ସରିକରି ଅଢ଼େଇ ବର୍ଷ ପରେ ଟଙ୍କା ମାଗିବା କଥା ଉଠିଲା। ସେଇଠେ ଯେତେବେଳେ ପି ସି ସଭାପତିଙ୍କ ସହିତ ଜିଲ୍ଲା ସଭାପତି କଥା ହେଲେ, ସେ କହିଲେ ସିଏ ଆସିଥିଲେ ଆଉ ତାଙ୍କ ଦଳ ଛାଡ଼ିବି ବୋଲି ଯେଉଁ ନିଷ୍ପତ୍ତି ନେଇଥିଲେ ସେ ତାଙ୍କୁ ୱିଡ୍ର କରିଛନ୍ତି। ପି ସି ସଭାପତିଙ୍କ ଦାୟିତ୍ୱ କ'ଣ? ଜିଲ୍ଲା ପି ସି ସଭାପତିଙ୍କ ଦାୟିତ୍ୱ ଥିଲା ସେ ଚିଠି ଲେଖିକି ଦେବା କଥା ଯେ କୈଳାସ କୁଲଶିକା ଏମ୍ପି ଆସିଥିଲେ ଏବଂ ସେ ୱିଡ୍ର କରିଛନ୍ତି, ଆପଣ ତାଙ୍କୁ ଗ୍ରହଣ କରନ୍ତୁ। କାରଣ ଟୋଟାଲି ପ୍ରତ୍ୟେକ ବ୍ଲକରେ ତାଙ୍କର ଇସ୍ତଫା ଦାବି କରାଯାଇଛି, କୈଳାସ କୁଳସିକା ଇସ୍ତଫା ଦାବି କରାଯାଇଛି। ପି ସି ସଭାପତି ଲୋକଙ୍କୁ ନେଇକରି ପି ସି ସଭାପତି ନା ନା ସେ ତାଙ୍କର ପୈତୃକ ସମ୍ପତ୍ତି, ସେ ପି ସି ସଭାପତି ପାଇଁ ଯୋଗ୍ୟ ନୁହନ୍ତି, ଜିଲ୍ଲାକୁ ଭାଗ ଭାଗ କରୁଛନ୍ତି। ପି ସି ସଭାପତି ଯଦି ତାଙ୍କର ନିଷ୍ପତ୍ତି ହେଲା କୈଳାସ କୁଳସିକା ରହିବେ କଂଗ୍ରେସରେ, ସେ କଥା କାହିଁକି ଜିଲ୍ଲା ସଭାପତିକୁ ଜଣେଇଲେନି? ସେ ଯୋଗ୍ୟ ନୁହନ୍ତି, ପି ସଭାପତି ରହିବା ପାଇଁ ଯୋଗ୍ୟ ନୁହନ୍ତି। ଯଦି ଏହାର ଯଦି ଏ ଯେଉଁ ମୋର ସମ୍ମାନ ଉପରକୁ ଆସିଛି, ଯଦି ତା'ର ସମ୍ମାନ ଯଦି ବିଧାନସଭା ପୂର୍ବରୁ ନାହିଁ, ତାହେଲେ ମୁଁ ଦରକାର ପଡ଼ିଲେ ବିଧାନସଭାରୁ ରିଜାଇନ୍ ଦେବୁ, ଲଢ଼ିବୁ, ମା ମାଟି ପାଇଁ ଲଢ଼ିକରି ଆସି ଲଢ଼ିବୁ, ଡରିବାର ନାହିଁ। ଯେଉଁମାନେ ଦଳୀୟକୁ ବିଶୃଙ୍ଖଳିତ କରୁଛନ୍ତି, ଯେଉଁମାନେ ଦଳୀୟକୁ ଏଇ କୈଳାସ କୁଳସିକା ହୁଅନ୍ତୁ କି ରାମ ହୁଅନ୍ତୁ କି ଭୀମ ହୁଅନ୍ତୁ, ଯେଉଁମାନେ ଦଳକୁ ବିଶୃଙ୍ଖଳିତ କରୁଛନ୍ତି, ଯେଉଁମାନେ ଦଳରୁ ରିଜାଇନ୍ ଦେଇଦେବେ ବୋଲିକି ଧମକାଉଛନ୍ତି, ତାଙ୍କ ଲୋକ ପଦପଦବୀ ନ ମିଳିଲେ, ତାଙ୍କୁ ଯଦି ପି ସଭାପତି ସୁଯୋଗ ଦେବେ, ତାଙ୍କୁ ଲୋକଙ୍କର ପ୍ରେସରରେ ଏମ୍ପିଙ୍କ ପ୍ରେସରରେ ଯଦି ତାଙ୍କୁ ଯଦି କରାଯିବ, ତାହେଲେ ଏଇଟା ଦେଖିବେ ହଜାର ହଜାର ଲୋକ ଏଇଠି ଓଡ଼ିଶାରୁ ବାହାରିବେ। ଏଇଠି ହଜାର ହଜାର ଲୋକ ଏମ୍ପି ବିଶୃଙ୍ଖଳା କରୁନାହାନ୍ତି। ମୁଁ ଜଣେ ବିଧାୟକ ଅଛି, ଏମ୍ପିର ବି ଅଧିକାର ଥାଇପାରେ, କିନ୍ତୁ ମୋର ବି ଅଧିକାର ଅଛି, ମୋ ନିର୍ବାଚନ ମଣ୍ଡଳୀ ସେ ଉଦ୍ଘାଟନ କରୁଛନ୍ତି। ଯଦି ପ୍ରେସ୍ ମିଟ୍ କଲେ, ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ ଆମକୁ କାହିଁକି ଡାକିଲେନି ପ୍ରେସ୍ ମିଟ୍ରେ? କାରଣ କ'ଣ? ତା କାରଣ ହେଲା ଯେ ଆଜି ପଲ୍ଲୀସଭା ଗ୍ରାମସଭା ଚାଲିଥିଲା ଏଇଠେ, କେଉଁଠେ? ପଟାଙ୍ଗୀରେ ପଲ୍ଲୀସଭା ଗ୍ରାମସଭା ଚାଲିଥିଲା। ସେଇଠିକି ସାମ୍ବାଦିକ ବନ୍ଧୁମାନେ କେମିତି ଯିବେନି, ଯାଇପାରିବେ ନାହିଁ, ଇଏ ଗୋଟେ ତା ଭିତରେ ସନ୍ଧି ଅଛି। ନାଲକୋ ଯେପରି ଭାବରେ ଆଜି ପଲ୍ଲୀସଭା ଗ୍ରାମସଭା କରୁଥିଲା, ତାକୁ ଆଖି ଆଗେ ରଖିଛି ସାମ୍ବାଦିକମାନେ ସିଆଡ଼େ ଯାଇପାରିବେନି, ସାମ୍ବାଦିକମାନଙ୍କୁ କୋରାପୁଟରେ ରଖାଯାଏ, ଅଟକେଇ ଦେବା, ଇଏ ଗୋଟେ ଚାଲ ହେଇଥାଇପାରେ। ଆପଣ ଦେଖନ୍ତୁ ଭିଜୁଆଲ୍, ଯୁବକମାନେ ନାଲକୋ ବିରୁଦ୍ଧରେ ସଂଗ୍ରାମ କରୁଛନ୍ତି, ଲଢ଼େଇ କରୁଛନ୍ତି। ଆମେ ବିଧାନସଭାରେ କି ପାର୍ଲାମେଣ୍ଟରେ କହିଦେଲେ ଯେ କାମ ହେଇଯିବ, ଏକଥା ନୁହଁ, ଫିଲ୍ଡରେ ଲୋକ ରହିବାର ଅଛି ଏବଂ ୟାର ନ୍ୟାଯ୍ୟ, ୟାର ଅଧିକାର ପି ସି ସଭାପତି ଯଦି ଠିକ୍ ଭାବରେ ନ କରନ୍ତି, ତାହେଲେ ତ ମୁଁ ତ କହୁଛି ପି ସି ସଭାପତି ପାଇଁ ତ ମୁଁ ତ ଅନ୍ୟ ଜାଗାରେ କହିଲିନି, ସେ ଯୋଗ୍ୟ ନୁହନ୍ତି। ମୁଁ ନିଶ୍ଚିତ ଭାବରେ ଦିଲ୍ଲୀ ପହଞ୍ଚିବି, ଖାଲି ମୁଁ ଜଣେ ଯାଉନି ଯିବିନି, ଦେଖିବ ଓଡ଼ିଶାରେ କେତେ ଲୋକ ଦିଲ୍ଲୀ ଯିବେ।
ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀ ସମସ୍ତଙ୍କୁ ଆମେ ଦେଖା କରିବୁ, ଯିଏ ଦେଖା ଦେଲେ ନଦେଲେ ତୁମେ ଗେଟ୍ ପାଖକୁ ଯିବୁ। ଏଇଟା କୌଣସି ପରିସ୍ଥିତିରେ କମ୍ପ୍ରମାଇଜ୍ ନାହିଁ, ଲଢ଼େଇ ହେବ। ଭଲୁ ଆଇନ ପ୍ରତି କନଷ୍ଟେବଲ ଚାକିରୁ ଲଢ଼େଇ କରି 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 ଆସିଛି, ଆଉ ନ୍ୟାର୍ଯ୍ୟ ଲଢ଼େଇ କରି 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 ଆସିଛି। ପିସି ସଭାପତି ହଟେଇବା ନ ହଟେଇବା ସେ ହେଉଛି ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କ ଉପରେ ନିଷ୍ପତ୍ତି କରେ, ଚେଲା କୁମାରଙ୍କ ଉପରେ ନିଷ୍ପତ୍ତି କରେ, କିନ୍ତୁ ଆମେ ତ କରିପାରିବୁନି, ଆମ ହାତରେ ନାହିଁ, କିନ୍ତୁ ଲଢ଼େଇ ଜାରି ରହିବ। ପୁରା କହିଲି ଲଢ଼େଇ ଜାରି ରହିବ। ଦାବି କ'ଣ? ଲଢ଼େଇ ସଂଗ୍ରାମ କରାଯିବ, ଦେଶ ସ୍ୱାଧୀନତା ପାଇଁ ସଂଗ୍ରାମ ହେଉଥିଲା। ଇଏ ବି କଂଗ୍ରେସ ଦଳ ଦିନକୁ ଦିନ ତଳକୁ ଏହିପରି ଭାବରେ ଖସି ଖସି ଯାଉଛି। ସାର୍, ରାଜ୍ୟସଭାପତି ଆଉ ସାଂସଦ ଦୁଇ ଜଣଙ୍କ ଭିତରେ ଗୋଟେ ଜୟପୁର ବିଧାୟକଙ୍କୁ ନେଇକିନା କିଛି ସେମିତି ବିରୋଧର ଆଭାସ ଏଇଟା ଗୋଟେ କହୁଛି, ଜଣାପଡ଼ୁଛି କି? ସେଇଟା ଆପଣମାନେ ଜାଣିଥିବେ, ସେଇଟା ମୁଁ ଜାଣିନି। ମୁଁ ମାତ୍ର ବିଧାନସଭାରେ ଯେତେବେଳେ ଆପଣ ଦେଖିଛନ୍ତି, ମୁଁ କୌଣସି ବ୍ୟକ୍ତିଗତ ଆକ୍ଷେପ କରେନି। ମୁଁ ବିଜୁ ଜନତା ଦଳଙ୍କ ସହିତ କମ୍ପ୍ରମାଇଜ୍ କିଏ କରିନି, ସବୁବେଳେ ବିଜୁ ଜନତା ଯେଉଁଟା ଭୁଲ କରିଛି ବିଧାନସଭାରେ ଉପସ୍ଥାପନ କରିଛି, ଏବଂ ଚାଷୀମାନଙ୍କ କଥା ବି ତେଲ ଖାଇବା ତେଲଠୁ ଆରମ୍ଭ କରି ଡିଜେଲ ପେଟ୍ରୋଲ ସବୁ କଥା ବିଧାନସଭାରେ ମୁଁ ଉପସ୍ଥାପନ କରିଛି। ବିଜେପି ବିରୁଦ୍ଧରେ ବ୍ୟକ୍ତିଗତ ମୁଁ କାହାକୁ ବିରୋଧ କରେନି। ମୁଁ ବିରୋଧ କରେ ବିଜେପି କି ଯେତେବେଳେ ଯେଉଁଟା ଅନ୍ୟାୟ ନୀତି ହୋଇଛି, ଯେଉଁଠି ନରେନ୍ଦ୍ର ମୋଦି ସରକାର ପ୍ରତିଶ୍ରୁତି ଦେଇଥିଲେ ତା'ର କରିପାରିନାହାନ୍ତି, ସେଇଟା ମୁଁ ଉତ୍ଥାପନ କରେ। କିନ୍ତୁ ମୁଁ କେବେ ନବୀନ ପଟ୍ଟନାୟକ ସପୋର୍ଟରେ କୁହେନି କି ବିଜେପି ସପୋର୍ଟରେ କୁହେନି। ମୁଁ କଂଗ୍ରେସର ସୋନିଆ ଗାନ୍ଧୀଠୁ ଆରମ୍ଭ କରି ଦେଶ ସ୍ୱାଧୀନତାଠୁ ଆରମ୍ଭ କରି ଜବାହରଲାଲ ପଣ୍ଡିତ ନେହେରୁ ପର୍ଯ୍ୟନ୍ତ ଯେଉଁ ଇତିହାସ, ସେ ଇତିହାସ ଏ ବିଧାନସଭାରେ କହିଛି। ନିଶ୍ଚିତ ଭାବରେ ଗଲା ଥର କଂଗ୍ରେସ ଆସିବାର ବହୁତ ସୁଯୋଗ ଥିଲା। ଏ ଚକ୍ରାନ୍ତ କରିକି କଂଗ୍ରେସକୁ ସଫା କରିଦେଲେ। ବର୍ତ୍ତମାନ ବି ମୁଁ ଆଜି କହିବାକୁ ଚାହେଁ, ବର୍ତ୍ତମାନ ବି ସେ ଚକ୍ରାନ୍ତ ଚାଲିଛି କୋରାପୁଟ ଜିଲ୍ଲାରେ କଂଗ୍ରେସ ସଫା କରିବା ପାଇଁ, ଏବଂ ତା ସହିତ ଓଡ଼ିଶାରେ କଂଗ୍ରେସକୁ ସଫା କରିବା ପାଇଁ ଇଏ ଗୋଟେ ଚକ୍ରାନ୍ତ।